ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କିପରି ସହଜରେ ପାସ୍ତା ବନେଇବା, ସେଇଟା ଦେଖିବା। ପ୍ରଥମେ ପାସ୍ତାକୁ ସିଝାଇ ରଖିଦିଅନ୍ତୁ। ତାପରେ ଗୋଟେ କଡ଼େଇରେ ତେଲ ଦିଅନ୍ତୁ। ତେଲ ଗରମ ହେବା ପରେ କିଛି ଚିନିକୁ ପକାନ୍ତୁ। ଚିନି କ୍ୟାରାମେଲାଇଜ୍ ହେବା ପରେ ସେଥିରେ ଦିଅନ୍ତୁ କିଛି ପିଆଜ। ପିଆଜ ଟିକେ ଭାଜି ହେଇ ଆସିଲା ପରେ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଛୋଟ ଛୋଟ କଟା ରସୁଣ, ଛୋଟ ଛୋଟ କଟା ଅଦା ଏବଂ ଛୋଟ ଛୋଟ କଟା କଞ୍ଚା ଲଙ୍କାକୁ ପକାନ୍ତୁ। ମୁଁ ଏଠି ମୋ ମନ ମୁତାବକ ଭେଜିଟେବୁଲ୍ସ ନେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭେଜିଟେବୁଲ୍ସକୁ ଭଲ ଭାବେ ଫ୍ରାଏ କରିନେବା। ଭେଜିଟେବୁଲ୍ସ ଫ୍ରାଏ ହେବା ଭିତରେ ପାସ୍ତା ପାଇଁ ଆମେ ମସଲା ରେଡ଼ି କରିନେବା। ପାସ୍ତା ମସଲା ପାଇଁ ମୁଁ ଏଠି ଚିକେନ୍ ମସଲା, ମିଟ୍ ମସଲା, ଧନିଆ powder, vinegar, half spoon soya sauce ଓ ଲୁଣ ସ୍ୱାଦ ଅନୁସାରେ ଦେଇଛି। ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏଇ ମିକ୍ସଚର୍ ଗୋଟେ କପ୍ ପାସ୍ତା ପାଇଁ, ଆପଣଙ୍କ ଅନୁସାରେ କମ୍ ବେଶୀ କରିପାରିବେ। ଏପଟେ ଭେଜିଟେବୁଲ୍ସ ଗୁଡ଼ିକ ଭଲ ଭାବେ ଫ୍ରାଏ ହୋଇଗଲାଣି। ସେଥିରେ ଏବେ କିଛି ଟମାଟୋ ପେଷ୍ଟ ଆଡ଼୍ କରିବା। ମୁଁ ଏଥିରେ ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ତାପରେ ତାକୁ କିଛି ସମୟ ଫ୍ରାଏ କରିନେବା। ଯେତେବେଳେ ଭେଜିଟେବୁଲ୍ସରୁ ତେଲ ବାହାରିବ, ସେତେବେଳେ ରେଡ଼ି କରିଥିବା ମସଲାକୁ ଦେଇଦେବା। ତାପରେ ତାକୁ କିଛି ଟାଇମ୍ ଫ୍ରାଏ କରିନେବା। ଏଇ ଦେଖନ୍ତୁ, ଭେଜିଟେବୁଲ୍ସ ଏବଂ ମସଲା ହେଇଗଲାଣି। ଏବେ ବଏଲ୍ କରି ରଖିଥିବା ପାସ୍ତାକୁ ଦେଇଦେବା। ପାସ୍ତା ଭେଜିଟେବୁଲ୍ ଏବଂ ମସଲା ସହିତ ମିଶିଗଲା ପରେ ସେଥିରେ ମୁଁ କିଛି ଚିଜ୍ ଗ୍ରୀଟ୍ କରି ନେଇଛି। ଆପଣଙ୍କୁ ଚିଜ୍ ପସନ୍ଦ ନଥିଲେ ସ୍କିପ୍ କରିପାରିବେ। ଏବେ ପାସ୍ତା ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ସର୍ଭ କରିନିଅନ୍ତୁ। ଚିଜ୍ ଆଉ ମିଣ୍ଟ ଲିଭ୍ସ ଦେଇ ଗାର୍ନିଶ୍ କରିନିଅନ୍ତୁ। ଏବେ ଭେଜିଟେବୁଲ୍ସ ପାସ୍ତା ରେଡ଼ି ହେଇଗଲା। ଖାଇକି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।